1866 ମସିହାରେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଏଭଳି ଏକ ଅପରାଧ, ଯାହା ଆଜି ଆମେ ଓଡ଼ିଆ ଭାବରେ ଭୁଲି ସାରିଛେ। ଜୀବନ୍ତ ଶରୀର ଗୁଡ଼ିକୁ ଶାଗୁଣା ଗୁଡ଼ାକ ଜିଅନ୍ତା ଭିଡ଼ି ଘୋଷାରି ଖାଇବାର ଦୃଶ୍ୟ ଆଜିର ମଣିଷ କେବେ ହେଲେ ମଧ୍ୟ କଳ୍ପନା କରିପାରିବ ନାହିଁ। ଓଡ଼ିଶା ହାଡ଼ର ସାମ୍ରାଜ୍ୟରେ ପରିଣତ ହୋଇସାରିଥାଏ। ସକାଳେ ମୁର୍ଦାରକୁ କାନ୍ଧରେ ନେଇଯାଇଥିବା ଲୋକ ସନ୍ଧ୍ୟାରେ ପାଲଟିଯାଏ ନିଜେ ମୁର୍ଦାର। ଏଇ ରାସ୍ତାରେ ଶବ ଗଡ଼ୁଥାନ୍ତି। ଗାଁ ସବୁ ଉଭାନ ହୋଇଯାଇଥାଏ। ପିଲାମାନେ ବାପା ମାଙ୍କ ନିର୍ଜୀବ ଶରୀର ଉପରେ କାନ୍ଦ ବୋବାଳି କରୁଥାନ୍ତି। ସେ ଦେଖିଲେ କଙ୍କାଳମାନଙ୍କର ଚାଲିବାର ଦୃଶ୍ୟ। ମା ମାନେ ପିଲାର ଶବ ପୋତିବାର ଦୃଶ୍ୟ ସେ ଦେଖିଲେ। କୁକୁରମାନେ ଶବ ପାଇଁ ଲଢୁଥିବାର ଦୃଶ୍ୟ ସେ ଦେଖିଲେ। ହଠାତ୍ ଦିନେ ପୁରୀ ସମୁଦ୍ର ଉପକୂଳରେ ଏକ ମାଲବାହୀ ବିରାଟ ପାଣି ଜାହାଜ ଦେଖାଯାଏ। କେବେ ବି ଇତିହାସରେ ଏମିତି ହୋଇନଥିଲା। ଯେଉଁ ଜାହାଜ ହଜାର ହଜାର ଲୋକଙ୍କୁ ବଞ୍ଚେଇ ପାରିଥାନ୍ତା, ତାକୁ ପୁରୀର ବେଳାଭୂମିରେ ପୋତି ଦିଆଗଲା। ଯେଉଁ ଚାଉଳ ଓଡ଼ିଆର ଭୋକକୁ ମେଣ୍ଟେଇ ପାରିଥାନ୍ତା, ତାକୁ ସଢ଼େଇ ଦିଆଗଲା। ଯେଉଁ ଅଧିକାରୀମାନେ ବିଫଳ ହେଲେ, ସେମାନଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଗଲା। ଏହା ଥିଲା ବ୍ରିଟିଶମାନଙ୍କର ଏକ କୋଲ୍ଡ ବ୍ଲଡେଡ୍ କ୍ରାଇମ୍। ହେଲେ ଏ ଓଡ଼ିଆ ଭୁଲି ସାରିଛି, ଆମମାନେ ଭୁଲି ସାରିଛେ ଯେ ସେହି ବେଳାଭୂମିରେ ଆମ ପୂର୍ବଜ ଦିନେ କଙ୍କାଳ ପାଲଟିଥିଲେ ଆଉ ନେହୁରା ହେଉଥିଲେ ଦୁଇ ମୁଠା ଚାଉଳ ପାଇଁ। ଆଜି ବି ସମୁଦ୍ର ଗର୍ଭରେ ଲୀନ ହୋଇଥିବା ସାକି ଜାହାଜ ଭୁଲିନି ସେ ନଅଙ୍କ ଦୁର୍ଭିକ୍ଷ କାଳରେ କଙ୍କାଳ ମାନଙ୍କର ଆତ୍ମଚିତ୍କାର ଏବଂ ଇଂରେଜ ମାନଙ୍କର ଏ ଓଡ଼ିଆ ଜାତି ପ୍ରତି ନିଷ୍ଠୁରତାର କାହାଣୀ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର। ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଏପିସୋଡ୍ ଆପଣ ଦେଖିବା ଆରମ୍ଭ କରିଛନ୍ତି। ଦୁଃଖଦ ଘଟଣା ଘଟେ ଏବଂ ଅନେକ ଅପରାଧ ମଧ୍ୟ ହୁଏ, କିନ୍ତୁ ଅତୀତର ଏମିତି କିଛି ଅପରାଧ ଯାହା ଏତେ ଭୟଙ୍କର ଯେ ଇତିହାସ ମଧ୍ୟ ସେଗୁଡ଼ାକୁ ଭୁଲିବା ପାଇଁ ଚେଷ୍ଟା କରେ। 1866 ମସିହାରେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଏଭଳି ଏକ ଅପରାଧ, ଯାହା ଆଜି ଆମେ ଓଡ଼ିଆ ଭାବରେ ଭୁଲି ସାରିଛେ ଏବଂ ସେ ମୃତ୍ୟୁର ତାଣ୍ଡବ ନୀଳାକୁ ଇତିହାସ ପୃଷ୍ଠାରେ ଆଜି କବର ଦିଆଯାଇ ସାରିଛି। ଏହା ପ୍ରକୃତିରେ ଏକ ଦୁର୍ଭିକ୍ଷ ନଥିଲା, ଏହା ଥିଲା ବ୍ରିଟିଶ ମାନଙ୍କର ଏକ କୋଲ୍ଡ ବ୍ଲଡେଡ୍ କ୍ରାଇମ୍। ପୂର୍ବ ଭାରତ କଥା ଛାଡ଼ନ୍ତୁ, ଯେଉଁଥିରେ ସେତେବେଳେ ଓଡ଼ିଶାର ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ, ମାନେ 10 ଲକ୍ଷରୁ ମଧ୍ୟ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏହି ଦୁର୍ଭିକ୍ଷରେ। ଆପଣ ଭାବିପାରୁଛନ୍ତି କେମିତି ଥିବ ସେ ଆକୁଳ ଚିତ୍କାର ଗୁଡ଼ା? ଆସନ୍ତୁ ଶୁଣିବା ଓଡ଼ିଶା ଇତିହାସର ସେ କଳଙ୍କିତ ଅଧ୍ୟାୟ, ନଅଙ୍କ ଦୁର୍ଭିକ୍ଷର ଆକୁଳ କାହାଣୀ। ସେତେବେଳେ ଓଡ଼ିଶା ଶସ୍ୟ ଶ୍ୟାମଳା ଏବଂ ପ୍ରାକୃତିକ ସମ୍ପଦରେ ପୁରା ଭରପୁର। ନଦୀଗୁଡ଼ିକ ଖରସ୍ରୋତରେ ପ୍ରବାହିତ ହେଉଥିଲା ଏବଂ ଧାନ କ୍ଷେତଗୁଡ଼ିକ ସୁନାର ଚାଦର ପରି ଝଲସୁଥିଲା। ଲୋକମାନେ ବହୁତ ସରଳ ଜୀବନଯାପନ କରୁଥିଲେ। ସେମାନଙ୍କର ଜୀବନ ସ୍ୱଳ୍ପ ଆବଶ୍ୟକତାରେ ମଧ୍ୟ ସମୃଦ୍ଧ ଥିଲା। କିନ୍ତୁ ଏସବୁରେ ଆଖି ପଡ଼େ ବ୍ରିଟିଶ ସାମ୍ରାଜ୍ୟର କ୍ରୂର ଅଧିକାରୀମାନଙ୍କର। ଓଡ଼ିଶାରେ ଆରମ୍ଭ ହୁଏ ଦୁର୍ଦ୍ଦାନ୍ତ ଇଂରେଜ ଶାସନ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ପରେ ବ୍ରିଟିଶ କ୍ରାଉନ୍ ପ୍ରତ୍ୟେକ ଶସ୍ୟ ତଥା ପ୍ରତ୍ୟେକ ଝାଳବୁନ୍ଦାକୁ ଟିକସରେ ପରିଣତ କରିଦେଲେ। ଜମି କର ଆକାଶ ଛୁଆଁ। ଫସଲ ନ ହେଲେ ବି କର ବଢ଼ି ବଢ଼ି ଚାଲେ। ଚାଷୀମାନେ ଋଣ ପରିଶୋଧ କରିବା ପାଇଁ ସେମାନଙ୍କର ବିହନ ମଧ୍ୟ ବିକ୍ରି କରିଦେଲେ। ବ୍ୟବସାୟୀମାନେ କିଛି ରଖିଥିଲେ, କିନ୍ତୁ ସେମାନେ ରାଜ୍ୟ ଛାଡ଼ି ପଳେଇଲେ ଟିକସ ଭୟରେ ଏବଂ ସାଧାରଣ ଲୋକଙ୍କ ପାଖରେ କିଛି ନଥିଲା, ପୁରା ଫାଙ୍କା ବିଲ ଏବଂ ଫାଙ୍କା ଜମି। ଏହି ଅବସ୍ଥାରେ ସମୟ ଥାଏ 1865 ମସିହା। ପ୍ରକୃତି ବି ନିଷ୍ଠୁର ହୋଇଉଠେ ଓଡ଼ିଶା ଉପରେ। ଲାଗେ ସତେ ଯେମିତି ଆକାଶ ବି କାହିଁ କେଜାଣି ଦାଉ ସାଜୁଛି ଏହି ନିରୀହ ଓଡ଼ିଆମାନଙ୍କ ଉପରେ। ସେ ବର୍ଷ ବୁନ୍ଦେ ମଧ୍ୟ ମୌସୁମୀ ବର୍ଷା ହୁଏ ନାହିଁ। ମୌସୁମୀ ଉଭେଇ ଯାଏ ବାୟୁମଣ୍ଡଳରେ। ଜମି ଟାଙ୍ଗରା ସବୁ ଫାଟି ଆଁ, ଯେମିତି ବୁନ୍ଦେ ଜଳ ପାଇଁ ବିକଳ ହୋଇ ଉଠୁଛି ମାଟି ମା। ସେପ୍ଟେମ୍ବର 1865 ମସିହା ସୁଦ୍ଧା ଓଡ଼ିଶାରେ ଚାଉଳ ଦୋକାନ ଗୁଡ଼ାକ ବନ୍ଦ ହୋଇଯାଏ। କୌଣସି ଷ୍ଟକ୍ ନାହିଁ, ଖାଦ୍ୟ ନାହିଁ, କୌଣସି ଆଶା ନାହିଁ। ଲୋକମାନେ ହାହାକାର ହୋଇ ଉଠନ୍ତି, ବ୍ରିଟିଶ ଅଧିକାରୀଙ୍କର ଶରଣ ପଶନ୍ତି। ବ୍ରିଟିଶ ଅଧିକାରୀମାନେ କର ହ୍ରାସ କରିବାକୁ କିମ୍ବା ସରକାରୀ ଷ୍ଟୋରରୁ ଶସ୍ୟ ମୁକ୍ତ କରିବା ପାଇଁ ମନା କଲେ। ସେମାନେ ଏହାକୁ ଏକ ସର୍ଟଫଲ୍ ବୋଲି କହିଲେ। ସଙ୍କଟ ନୁହେଁ, ସର୍ଟଫଲ୍। କିନ୍ତୁ କଳାହାଣ୍ଡିର ଚାଷୀମାନଙ୍କ ପାଇଁ, ପୁରୀର ମତ୍ସ୍ୟଜୀବୀମାନଙ୍କ ପାଇଁ ଏବଂ କଟକର ଶ୍ରମିକମାନଙ୍କ ପାଇଁ ଏହା ଯେମିତି ଯନ୍ତ୍ରଣାର ଆରମ୍ଭ ମାତ୍ର ଥିଲା। 1866 ମସିହା, ସେତେବେଳେ କଟକ ଥାଏ ଓଡ଼ିଶାର ରାଜଧାନୀ। ଖାଦ୍ୟ ନ ପାଇ ଲୋକମାନେ ଚାଲିବାକୁ ଆରମ୍ଭ କଲେ କଟକ ଅଭିମୁଖେ, ଶହ ଶହ ମାଇଲ। ଯେଉଁଠାରେ ଜଳସେଚନ ବିଭାଗ, ସେତେବେଳର ଯେଉଁ ଜଳସେଚନ ବିଭାଗ ଥିଲା, ତାହା କାର୍ଯ୍ୟ ପାଇଁ ଖାଦ୍ୟ କାର୍ଯ୍ୟକ୍ରମ ଗୋଟେ ଘୋଷଣା କରିଥିଲେ। ଏହା ଲୋକମାନଙ୍କର ଥିଲା ଏକମାତ୍ର ଆଶା। କିନ୍ତୁ ଏହି କାର୍ଯ୍ୟକ୍ରମଟି ଥିଲା ଏକ ନିଷ୍ଠୁର ଭ୍ରମ ମାତ୍ର। ଲୋକମାନେ ଟାଣୁଆ ଉଦୁଦିଆ ଖରାରେ 12 ଘଣ୍ଟା କାମ କରୁଥିଲେ, କେନାଲ ଖୋଳୁଥିଲେ, ମାଟି ତାଡ଼ୁଥିଲେ ଏବଂ ରାସ୍ତା ନିର୍ମାଣ କରୁଥିଲେ। କିନ୍ତୁ ମିଳୁଥିଲା କ'ଣ ନା ସପ୍ତାହ ଶେଷକୁ କେବଳ ମୁଠାଏ ଚାଉଳ, ଯାହା ଯଥେଷ୍ଟ ନଥିଲା ପୁରା ପରିବାର ପାଇଁ। ମହିଳା ଏବଂ ପିଲାମାନଙ୍କୁ ଧୀରେ ଧୀରେ ମଶାଣିରେ ପରିବର୍ତ୍ତିତ ହେଉଥିବା ଗାଁ ଗୁଡ଼ାକରେ ଛାଡ଼ି ଦିଆଯାଇଥିଲା। ମରିବାର ଖବର ଦିନକୁ ଦିନ ବଢ଼ିବାକୁ ଆରମ୍ଭ ହେଲା। ଏବେ ଗୋଟେ ବୃଦ୍ଧ ତ ସେବେ ଗୋଟେ ପିଲା, ଗର୍ଭବତୀଙ୍କ କଥା କହିଲେ ନ ସରେ। କାନ୍ଦ ବୋବାଳିରେ ସହରଠାରୁ ଗାଁ ପର୍ଯ୍ୟନ୍ତ ଘରଗୁଡ଼ିକ ବିଦୀର୍ଣ୍ଣ ହୋଇପଡ଼ିଥାଏ। ସକାଳେ ମୁର୍ଦାରକୁ କାନ୍ଧରେ ନେଇଯାଇଥିବା ଲୋକ ସନ୍ଧ୍ୟାରେ ପାଲଟିଯାଏ ନିଜେ ମୁର୍ଦା। ସେତେବେଳର କଟକ ଯିବା ରାସ୍ତାରେ ନିଶ୍ଚଳ କିନ୍ତୁ ଜୀବନ୍ତ ଶରୀର ଗୁଡ଼ିକୁ ଶାଗୁଣା ଗୁଡ଼ାକ ଜିଅନ୍ତା ଭିଡ଼ି ଘୋଷାରି ଖାଇବାର ଦୃଶ୍ୟ ଆଜିର ମଣିଷ କେବେ ହେଲେ ମଧ୍ୟ କଳ୍ପନା କରିପାରିବ ନାହିଁ। ବୃଦ୍ଧ ବାପା ମାଆଙ୍କ କୋଳରେ ଭେଣ୍ଡା ପୁଅର ଅକାଳ ମୃତ୍ୟୁ ଯେତିକି କଷ୍ଟ ଦେଉନଥିଲା, ତାଠୁ ଅଧିକ ନିଷ୍ଠୁର ସତ୍ୟତା ଥିଲା ମା ଠାରୁ କ୍ଷୀର ନ ପାଇ କାନ୍ଦି କାନ୍ଦି ଶିଶୁମାନଙ୍କର ନିଶ୍ଚଳ ହୋଇପଡ଼ିବା। ପୁରୀ ବଡ଼ଦାଣ୍ଡରେ ସେତେବେଳେ କ୍ୟାମେରାରେ କଏଦ ହୋଇଥିବା ଜୀବନ୍ତ କଙ୍କାଳ ଗୁଡ଼ିକର ପ୍ରତିଛବି ଆପଣଙ୍କୁ ସେଦିନର ବିଭୀଷିକାକୁ ଅନୁମାନ କରିବା ପାଇଁ କିଞ୍ଚିତ ମାତ୍ରାରେ ସାହାଯ୍ୟ କରିବ। ପରିସ୍ଥିତି ଅସମ୍ଭାଳ ହୋଇପଡ଼େ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ସେତେବେଳେ ପୁରୀର କଲେକ୍ଟର ଥାନ୍ତି ୱିଲିୟମ ବାର୍ଲୋ ଏବଂ ଓଡ଼ିଶାର ସର୍ବେ ସର୍ବା ଥିଲେ କଟକରେ ଥିବା British revenue commissioner Thomas Edward Ravenshaw. Ravenshaw ଭାରତୀୟମାନଙ୍କୁ ଲୋକ ଭାବରେ ଦେଖୁନଥିଲେ। ତାଙ୍କ ପାଇଁ ସେମାନେ ଏକ ରିପୋର୍ଟର ସଂଖ୍ୟା, ଏକ ଖାତାରେ ଥିବା ଗଣନା ମାତ୍ର। ଆମେ ତାଙ୍କ ପାଇଁ ଲୋକ ନୁହେଁ, କେବଳ ଥିଲୁ ପ୍ରଜା, ଆଉ ସେ ଥିଲେ ଆମର ଶାସକ। ହଁ ଆଜ୍ଞା, ସେଇ ରେଭେନ୍ସା ଯାହାଙ୍କ ନାଁ ବ୍ରିଟିଶ ମାନେ ଲିଭେଇ ଦେଇଛନ୍ତି, କିନ୍ତୁ ଏବେ ବି ଲିଭିନି ଆମ ପାଇଁ। ତାଙ୍କ ନାମରେ ଆମେ ରେଭେନ୍ସା ୟୁନିଭର୍ସିଟିକୁ ନାମିତ କରିଛେ। ଓଡ଼ିଆ ଜାତି କେତେ ଯେ ସରଳ! ପୁରୀର କଲେକ୍ଟର ୱିଲିୟମ ବାର୍ଲୋ ରେଭେନ୍ସାକୁ ଚିଠି ପରେ ଚିଠି ଲେଖିଲେ। ସେଇ ଚିଠି ଗୁଡ଼ିକରେ ସେ ଆବେଦନ କଲେ, ବଡ଼ ସଙ୍କଟର ମଧ୍ୟ ଆଶଙ୍କା ଜଣାଇଲେ। ଗାଁ ଗୁଡ଼ିକର ଶୋଚନୀୟ ପରିସ୍ଥିତି ବିଷୟରେ ମଧ୍ୟ ତାଙ୍କୁ ସେଇ ଚିଠିରେ ଜଣାଇଲେ ରେଭେନ୍ସାଙ୍କୁ ବାର୍ଲୋ। ବ୍ରିଟିଶ ଡକୁମେଣ୍ଟସ୍ କୁହେ, ସେ ଲେଖିଲେ ରେଭେନ୍ସାଙ୍କୁ, "ସାର୍, ବଜାର ଖାଲି ପଡ଼ିଛି, ଲୋକମାନେ ମରୁଛନ୍ତି। ମୁଁ ଚାଉଳ ଆମଦାନୀ କରିବା ପାଇଁ କିମ୍ବା ଷ୍ଟକ୍ ମୁକ୍ତ କରିବା ପାଇଁ ତୁରନ୍ତ ଆପଣଙ୍କଠାରୁ ଅନୁମତି ଚାହୁଁଛି।" କିନ୍ତୁ ରେଭେନ୍ସାଙ୍କ ଉତ୍ତର ସଂକ୍ଷିପ୍ତ, ତୀକ୍ଷ୍ଣ ଏବଂ ବହୁତ ନିଷ୍ଠୁର ଥିଲା। ସେ ଲେଖନ୍ତି, "ପରିସ୍ଥିତିକୁ ଅତିରଞ୍ଜିତ କରନ୍ତୁ ନାହିଁ ମିଷ୍ଟର ବାର୍ଲୋ। ସ୍ଥାନୀୟ ଲୋକମାନେ ସବୁବେଳେ ସେମାନଙ୍କ ଦୁଃଖକୁ ଏମିତି ଅତିରଞ୍ଜିତ କରିକି ବଢ଼େଇ ଚଢ଼େଇ କୁହନ୍ତି। କଲିକତାରୁ ନିର୍ଦ୍ଦେଶ ଆସିବା ପାଇଁ ଅପେକ୍ଷା କରନ୍ତୁ। ମୌସୁମୀ ନିଶ୍ଚିନ୍ତ ଫେରିବ।" ହେଲେ ମୌସୁମୀ ବର୍ଷା କେବେ ଫେରିଲା ନାହିଁ। ଫେରିଲା ଓଡ଼ିଆଙ୍କ ଦୁର୍ଦ୍ଦଶା ଏବଂ କରାଳ ମୃତ୍ୟୁ। ସେହି ଗୋଟିଏ ନିର୍ଦ୍ଦେଶ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପାଲଟିଗଲା ମୃତ୍ୟୁଦଣ୍ଡ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ସମୟ ଗଡ଼ି ଚାଲେ। ଡିସେମ୍ବର 1865। ଦୁର୍ଭିକ୍ଷ ଆହୁରି ଗଭୀର ହେଉଥାଏ। ଓଡ଼ିଶାର ଭାଗ୍ୟ ଆକାଶରେ ଏକ ଚମତ୍କାର ଘଟଣା ଘଟେ, କିନ୍ତୁ ହୁଏତ ଏକ ନିଷ୍ଠୁର ପରୀକ୍ଷା। ହଠାତ୍ ଦିନେ ପୁରୀ ସମୁଦ୍ର ଉପକୂଳରେ ଏକ ମାଲବାହୀ ବିରାଟ ପାଣି ଜାହାଜ ଦେଖାଯାଏ। କେବେ ବି ଇତିହାସରେ ଏମିତି ହୋଇନଥିଲା, କାରଣ ପୁରୀ ସମୁଦ୍ରକୂଳ ବନ୍ଦର ପାଇଁ ଉପଯୁକ୍ତ ନୁହେଁ। ଜଣାପଡ଼େ, ଏହି ଜାହାଜଟି ପୂର୍ବ ଉପକୂଳର ମୁଖ୍ୟ ବ୍ରିଟିଶ ବାଣିଜ୍ୟ କେନ୍ଦ୍ର କଲିକତାରୁ ଗୋପାଳପୁର ଦେଇ ମାଡ୍ରାସ ଅଭିମୁଖେ ଯାତ୍ରା କରୁଥିଲା। ହେଲେ ଅଶାନ୍ତ ସମୁଦ୍ର ଯୋଗୁଁ ଏହା ପୁରୀରେ ଲଙ୍ଗର ପକାଇଥିଲା। ପ୍ରାୟ 300 ମିଟର ତଳେ, ପାଣି ତଳେ ତାହା ଲଙ୍ଗର ପକାଇଥିଲା। ସମୁଦ୍ର ଶାନ୍ତ ହେବା ପରେ ଏହି ଜାହାଜଟି ବାଲିରେ ଫସି ଯାଇଥିଲା। ଅତ୍ୟଧିକ ଓଜନ ଯୋଗୁଁ ଏହାକୁ ପୁଣି ଗଭୀର ସମୁଦ୍ରକୁ ଫେରାଇ ନେବା ପୁରା ଅସମ୍ଭବ ଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଜାହାଜରେ କ'ଣ ଥିଲା? ବୋଧହୁଏ ଓଡ଼ିଆଙ୍କ ଜୀବନ ରକ୍ଷା କରିବାର ଜିନିଷ। ହଁ ଆଜ୍ଞା, ଚାଉଳ। ଏଥିରେ ଗୋଟିଏ ନୁହେଁ କିମ୍ବା ଦୁଇଟି ନୁହେଁ, ପୁରା 6000 ବସ୍ତା ଚାଉଳ ଲଦା ହୋଇଥିଲା। ଆଜି ଇତିହାସରେ ସେ ଜାହାଜର ନାଁକୁ ବ୍ରିଟିଶ ମାନେ ହଟେଇ ଦେଇଛନ୍ତି। ଆମେ ବି କେବେ ଖୋଜିବାକୁ ଚାହିଁନେ ଯେ ସେ ଜାହାଜର ନାଁ କ'ଣ। ଉତ୍କଳ ଦୀପିକା, ଓଡ଼ିଶା ରିଭ୍ୟୁ ଏବଂ ସ୍ଥାନୀୟ ଐତିହାସିକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଓଡ଼ିଶାରେ ଦୁର୍ଭିକ୍ଷ ଇତିହାସ ଯଦି ଆମେ ଦେଖିବା, ତାହେଲେ ତାର ନାଁ କିଏ କୁହେ ସାପିୟର ଜାହାଜ ବା କିଏ କୁହେ ସାକି ଜାହାଜ। ଜାହାଜ ଫସିଯିବା ପରେ ଏବଂ ଗଭୀର ସମୁଦ୍ରକୁ ଫେରିବା ଅସମ୍ଭବ ହେବା ମନେକରି ଜାହାଜର କ୍ୟାପ୍ଟେନ୍ କଲିକତାରେ ଥିବା ନିଜ ମାଲିକମାନଙ୍କୁ ଖବର ପଠେଇଲେ ଯେ ଚାଉଳକୁ ଖାଲି କରିବା ପାଇଁ ହେବ, ନହେଲେ ଜାହାଜ ଏତେ ଓଜନରେ ଗଭୀର ସମୁଦ୍ରକୁ ଆଉ ଫେରିପାରିବ ନାହିଁ। ସେମାନେ ତୁରନ୍ତ ଉତ୍ତର ଦେଲେ ଯେ ଏତେ ଚାଉଳକୁ ପାଣିରେ ଫୋପାଡ଼ା ନାହିଁ, ଏହାକୁ ସ୍ଥାନୀୟ ପ୍ରଶାସନ ସହିତ ମିଶି ସେଇଠାରେ ବିକ୍ରି କରି ଫେରି ଆସ। ଏପଟେ ଚାଉଳର ଗୋଟିଏ ଶସ୍ୟ ପାଇଁ ତରସୁଥିବା ଓଡ଼ିଶା ମୁହଁରେ 6000 ବସ୍ତା ଚାଉଳ ଆଶୀର୍ବାଦ ଭଳି ମନେ ହେଉଥାଏ। କଲେକ୍ଟର ବାର୍ଲୋ ପୁଣି କମିଶନରକୁ ଲେଖିଲେ, ଅନୁମତି ଦିଅନ୍ତୁ, ମୁଁ ବଜାର ଦରରେ ଚାଉଳ କିଣି କ୍ଷୁଧାର୍ତ୍ତମାନଙ୍କୁ ବାଣ୍ଟିବି। ଦିନ ବିତିଗଲା, ସମୟ ବିତିଗଲା, କିନ୍ତୁ ରେଭେନ୍ସାଙ୍କ ଉତ୍ତର ମିଳିଲା ନାହିଁ। ଯେତେ ନିଷ୍ଠୁର ହେଲେ ମଧ୍ୟ ବାର୍ଲୋ ଲୋକମାନେ ପୋକ ମାଛି ପରି ମରୁଥିବାର ଦେଖି ପୁଣି ରେଭେନ୍ସାକୁ ଚିଠି ଲେଖିଲେ, ରିମାଇଣ୍ଡର ଲେଖିଲେ। ରେଭେନ୍ସା ଏଥର ଉତ୍ତର ଦେଲେ, "Follow the rules. କଲିକତାରୁ ଯେଉଁ ପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କର, କୌଣସି ଷ୍ଟେପ୍ ନିଅ ନାହିଁ।" ସମୟ ଗଡ଼ିବା ସହିତ ଲୁଣି ହାୱାରେ ଜାହାଜ ଉପରେ ଖୋଲା ଥିବା ଚାଉଳ ଖରାପ ହେବାକୁ ଲାଗେ। ସେପଟେ ଜାହାଜରେ ଫାଟି ଯାଇଥିବା ଅଂଶ ଯୋଗୁଁ ମଧ୍ୟ ଜାହାଜ ଧସିବାକୁ ଆରମ୍ଭ ହୁଏ। କ୍ୟାପ୍ଟେନ୍ ହତାଶ ହୋଇ ନିଜ ଟଙ୍କାରେ ଏହାକୁ ଖାଲି କଲେ ଏବଂ ପୁରୀର ସମୁଦ୍ର ବାଲିରେ 6000 ବସ୍ତା ଚାଉଳକୁ ଜରି ପାଲ ଘୋଡ଼ାଇ ରଖାଗଲା। ପୋଲିସ ତାକୁ ଜଗିବା ଆରମ୍ଭ କଲେ। ହେଲେ କଟକରୁ ଉତ୍ତର ଆସିଲାନି। ରେଭେନ୍ସାଙ୍କ ଠାରୁ କୌଣସି ଉତ୍ତର ପାଇଲେନି ବାର୍ଲୋ। କଙ୍କାଳ ପାଲଟିଥିବା ଲୋକମାନେ ଏହାକୁ ପୁରୀ ସମୁଦ୍ରର ଦୂରରୁ ଦେଖୁଥିଲେ। ଚୋରି କରି କିମ୍ବା ଭିଡ଼ି ଆଣିବା ପାଇଁ ତାଙ୍କ ଦେହରେ ରକ୍ତ ବୁନ୍ଦେ ମଧ୍ୟ ନଥିଲା। ବାର୍ଲୋ ଚାହିଁଥିଲେ ସେଗୁଡ଼ିକୁ ଲୋକମାନଙ୍କୁ ଦେଇପାରିଥାନ୍ତେ। ହେଲେ ମାନବିକତା ଆଗରେ ବ୍ରିଟିଶ ସାମ୍ରାଜ୍ୟର ଆଦେଶ ତାଙ୍କ ପାଇଁ ବହୁତ ବଡ଼ ଥିଲା। ସେ କିଣା ମୂଲ୍ୟ ଏତେ କମ୍ କରିଥିଲେ ଯେ ମାଲିକମାନେ ତାକୁ ବିକିବା ପାଇଁ ମନା କରିଦେଇଥିଲେ। 1866 ମସିହାର ପ୍ରାରମ୍ଭରେ ଓଡ଼ିଶା ହାଡ଼ର ସାମ୍ରାଜ୍ୟରେ ପରିଣତ ହୋଇସାରିଥାଏ। ବାଲେଶ୍ୱରରୁ ପୁରୀ ଏହି ରାସ୍ତାରେ ଶବ ଗଡ଼ୁଥାନ୍ତି। ଗାଁ ସବୁ ଉଭାନ ହୋଇଯାଇଥାଏ। ପିଲାମାନେ ବାପା ମାଙ୍କ ନିର୍ଜୀବ ଶରୀର ଉପରେ କାନ୍ଦ ବୋବାଳି କରୁଥାନ୍ତି। ତଥାପି ବ୍ରିଟିଶ ସାମ୍ରାଜ୍ୟ ଆଖି ଟେକି ଦେଖୁନଥାଏ ଗରିବ ଏବଂ ଏହି ନିରୀହ ଦୁର୍ଭିକ୍ଷରେ ପୀଡ଼ିତ ଓଡ଼ିଆମାନଙ୍କର ଜୀବନକୁ। ସେତେବେଳେ କଲିକତାରେ ବେଙ୍ଗଲ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ସେସିଲ ବିଡନ୍ ଅନାହାର ନୁହେଁ, ମୃତ୍ୟୁ ନୁହେଁ, ବରଂ ଓଡ଼ିଶାରେ କ'ଣ ଗୋଟେ ଡିଷ୍ଟର୍ବାନ୍ସ, କ'ଣ ଗୋଟେ ବିଶୃଙ୍ଖଳା ରିପୋର୍ଟ ପାଇଲେ। ଏହି ଖବର ଲଣ୍ଡନରେ ପହଞ୍ଚିଲା। ଏହାକୁ ସ୍ଥାନୀୟ ଅଞ୍ଚଳରେ କିଛି ଅଭାବ ଦେଖାଦେଇଛି ବୋଲି ଖାରଜ କରିଦିଆଗଲା। ସେହି ସମୟରେ ସେହି ବେଇମାନ ଇଂରେଜ ଇଂଲଣ୍ଡ ଏବଂ ବର୍ମାର ବଜାରକୁ ଖାଦ୍ୟ ଯୋଗାଇବା ପାଇଁ ବେଙ୍ଗଲ ବନ୍ଦରରୁ ରପ୍ତାନୀ ଜାରି ରଖିଲେ। ଇତିହାସ ଏବଂ ବିଶ୍ୱ ବାଣିଜ୍ୟ ରିପୋର୍ଟ ଅନୁସାରେ 1860ରୁ 1870 ମସିହା ମଧ୍ୟରେ ଭାରତରୁ ରେକର୍ଡ ପରିମାଣର ଚାଉଳ, ଗହମ ଏବଂ କପା ରପ୍ତାନୀ କରାଯାଇଥିଲା। ସାମ୍ରାଜ୍ୟର ଭୋକ ଏହାର ଲୋକମାନଙ୍କର କ୍ଷୁଧାଠାରୁ, ଭୋକଠାରୁ ମଧ୍ୟ ଅଧିକ ହୋଇପଡ଼ିଥିଲା। କ୍ରୂର ବ୍ରିଟିଶ ସାମ୍ରାଜ୍ୟ। ଫେବୃଆରୀ 1866 ମସିହାରେ ବେଙ୍ଗଲ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ସେସିଲ ବିଡନ୍ ଓଡ଼ିଶା ଆସିଲେ। ପ୍ରାୟ 7 ଦିନ ଧରି ସେ ଦୁର୍ଭିକ୍ଷଗ୍ରସ୍ତ ଜାଗାଗୁଡ଼ିକୁ ବୁଲିଲେ। ସେ ନିଜେ ମୃତ୍ୟୁର ତାଣ୍ଡବ ଲୀଳାର ଯେଉଁ ଭୟଙ୍କର ଦୃଶ୍ୟ ଅଛି, ତାକୁ ନିଜ ଆଖିରେ ଦେଖିଲେ। ସେ ଦେଖିଲେ କଙ୍କାଳମାନଙ୍କର ଚାଲିବାର ଦୃଶ୍ୟ, ମା ମାନେ ପିଲାର ଶବ ପୋତିବାର ଦୃଶ୍ୟ ସେ ଦେଖିଲେ, କୁକୁରମାନେ ଶବ ପାଇଁ ଲଢ଼ୁଥିବାର ଦୃଶ୍ୟ ସେ ଦେଖିଲେ। ଏପଟେ ପୁରୀ ବେଳାଭୂମିରେ ସେ ମଧ୍ୟ ଦେଖିଲେ ସଶସ୍ତ୍ର ସୈନିକମାନେ, ସଶସ୍ତ୍ର ପୋଲିସମାନେ ସେ 6000 ବସ୍ତା ଚାଉଳକୁ ଜଗିଛନ୍ତି, କିନ୍ତୁ ଗୋଟିଏ ବି ମୁଠା ପାଉନାହାନ୍ତି ଓଡ଼ିଆ ଦୁର୍ଭିକ୍ଷଗ୍ରସ୍ତ ଲୋକମାନେ। ସେ ଯେଉଁ ଜାହାଜର କ୍ୟାପ୍ଟେନ୍ ତାଙ୍କୁ ଅନୁରୋଧ କଲେ ଯେ ମହାଶୟ, ଏହି ଚାଉଳ ଲୋକଙ୍କୁ ଦିଅନ୍ତୁ, ସେମାନେ ଆପଣଙ୍କ ଆଖି ଆଗରେ ମରୁଛନ୍ତି। କିନ୍ତୁ ବିଡେନ୍ ଶବ୍ଦଟିଏ ମଧ୍ୟ କହିଲେ ନାହିଁ। ସେ ନୀରବ ରହିଲେ। ସେତେବେଳେ ସେ ଓଡ଼ିଶା ଛାଡ଼ିଲେ। ସେ କୌଣସି ନିର୍ଦ୍ଦେଶରେ ସ୍ୱାକ୍ଷର ମଧ୍ୟ କଲେ ନାହିଁ, କୌଣସି ନିଷ୍ପତ୍ତି ମଧ୍ୟ ନେଲେ ନାହିଁ, କୌଣସି ଆଶା ମଧ୍ୟ ଦେଲେ ନାହିଁ। ତେଣୁ ସମୁଦ୍ର ବାଲିରେ ହଜାର ହଜାର ବସ୍ତା ଚାଉଳ ସେମିତି ପଡ଼ି ସଢ଼ିଗଲା। ହେଲେ କାହାକୁ ବି ଶସ୍ୟ ଗୋଟିଏ ଦାନା ମଧ୍ୟ ମିଳିଲା ନାହିଁ। କି ନିଷ୍ଠୁର ସେ ଇଂରେଜ ସାମ୍ରାଜ୍ୟ! ଆପଣ ଚିନ୍ତା କରିପାରୁଛନ୍ତି ଆମ ପୂର୍ବଜମାନଙ୍କର କରୁଣ ପରିସ୍ଥିତି? ମୁଁ ଆପଣଙ୍କୁ କହୁଥିଲି ଯେ ବିଡେନ୍ ଯେତେବେଳେ ଫେରିଲେ କଲିକତା, ତାଙ୍କୁ ଯେତେବେଳେ ତାଙ୍କର ଓଡ଼ିଶା ଯାତ୍ରା ସମ୍ପର୍କରେ ପଚରାଗଲା, ଏତେ ସବୁ ଆକୁଳ ଚିତ୍କାର ଶୁଣିଥିବା ଆଉ ଆଖିରେ ଦେଖିଥିବା ବିଡେନ୍ ଗୋଟିଏ ଧାଡ଼ିରେ ଉତ୍ତର ଦେଲେ। ଆପଣ ଜାଣିଛନ୍ତି ସେ କ'ଣ କହିଲେ? ସେ କହିଲେ, "ହଁ ହଁ, ମୁଁ ଏ ବିଷୟରେ ଶୁଣିଛି। ନୃଶଂସ, କ୍ରୂର ଏବଂ ନିଷ୍ଠୁର ଇଂରେଜ ପାଇଁ ଏହା ଥିଲା ନିଜର ଚାକିରି ବଞ୍ଚେଇବା ପାଇଁ ଏକ ସରଳ ବାକ୍ୟ। ସେହି ବର୍ଷ ମାର୍ଚ୍ଚ ସୁଦ୍ଧା ଯେଉଁ ଜାହାଜ ଥରେ ଅସଂଖ୍ୟ ଓଡ଼ିଆଙ୍କ ଆଶା ବହନ କରୁଥିଲା, ତାହା ଲୁଣି ଜୁଆର ମାଡ଼ରେ ଭାଙ୍ଗିବାକୁ ଲାଗିଲା। କାଠ ଫାଟିଗଲା, ହୁଲ୍ ଫାଟିଗଲା ଏବଂ ସମୁଦ୍ର ଏହାକୁ ନିଜ ଭିତରେ ସମାହିତ କରିଦେଲା। ସେଇ ଜାହାଜଟି ପାଣି ଭିତରେ ବୁଡ଼ିଗଲା। କେତେ ପୁରୁଣା ଲୋକ କୁହନ୍ତି ଯେ ଜୁଆର ପୁରା କମ୍ ହେଲେ ପୁରୀ ସମୁଦ୍ର ଗର୍ଭରେ ବାଲି ତଳେ ଏହାର ଅବଶେଷ ଦେଖିବା ପାଇଁ ମିଳେ। ଇତିହାସର ନୀରବତା ତଳେ ପୋତି ହୋଇ ପଡ଼ିଥିବା ଏକ ବୁଡ଼ା ଜାହାଜ। 1866 ମସିହା ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଏକ ମରୁଭୂମି ହୋଇଯାଇଥାଏ। ସରକାରୀ ମୃତ୍ୟୁ ସଂଖ୍ୟା 10 ଲକ୍ଷ, କିନ୍ତୁ ସତ ଏହାଠୁ ବହୁତ ଦୂରରେ। ପ୍ରାୟ 50 ଲକ୍ଷ ଲୋକ ଏହି ଦୁର୍ଭିକ୍ଷରେ ମୃତ୍ୟୁବରଣ କରିଥିଲେ। ମୁର୍ଦାରର ଦୁର୍ଗନ୍ଧ ମାସ ମାସ ଧରି ଗାଁ ପବନରେ ବାରି ହୋଇ ପଡୁଥିଲା। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ପ୍ରାୟ ଗୋଟିଏ ବର୍ଷ ଖରା ପରେ 1866 ଜୁଲାଇ ଅଗଷ୍ଟ ସୁଦ୍ଧା ମୌସୁମୀ ଆସେ, କିନ୍ତୁ ବହୁ ବିଳମ୍ବରେ। ବର୍ଷା ବନ୍ୟାରେ ପରିଣତ ହୋଇ ଗ୍ରାମଗୁଡ଼ିକୁ ପୁରା ସଫା କରିଦିଏ। ମହାନଦୀ, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇ ପରବର୍ତ୍ତୀ ଫସଲ ଗୁଡ଼ିକୁ ମଧ୍ୟ ବୁଡ଼େଇ ଦେଲା। ବର୍ଷର ଶେଷ ଆଡ଼କୁ, 1866 ମସିହାର ଶେଷ ଆଡ଼କୁ ବ୍ରିଟିଶ ମାନଙ୍କର ଟିକେ ଦୟା ହୁଏ। ସେମାନେ ରିଲିଫ ନେଇକି ଆସନ୍ତି। ମାଡ୍ରାସ ଏବଂ କଲିକତାରୁ ଜାହାଜ ଗୁଡ଼ାକରେ ଚାଉଳ ଏବଂ ଅଟା ଆସେ। କିନ୍ତୁ ଯେତେବେଳେ ସେମାନେ ଓଡ଼ିଶାର ବନ୍ଦର ଗୁଡ଼ିକ, ସେ ବାଲେଶ୍ୱର ହଉ, ଗୋପାଳପୁର ହଉ, ପୁରୀ ହେଇଯାଉ, ସେଠି ପହଞ୍ଚିଲେ, ସେତେବେଳେ ସେସବୁକୁ ଖାଇବା ପାଇଁ ଆଉ ବେଶୀ କେହି ନଥିଲେ। ଓଡ଼ିଶାରେ ଆଉ ବେଶୀ କେହି ବଞ୍ଚି ନଥିଲେ। ଏକ ତୃତୀୟାଂଶ ଲୋକ, 50 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହୋଇସାରିଥାଏ। କିଏ ଖାଇବ ସେ ଅଟା ଆଉ ଚାଉଳ? 1867 ମସିହା ସୁଦ୍ଧା ଏଇ ଦୁର୍ଭିକ୍ଷକୁ, ନଅଙ୍କ ଦୁର୍ଭିକ୍ଷକୁ ସରକାରୀ ଭାବେ ଶେଷ ଘୋଷଣା କରାଗଲା। କିନ୍ତୁ ଓଡ଼ିଶା ଏକ ଭୂତ ରାଜ୍ୟରେ ପରିଣତ ହୋଇସାରିଥିଲା। କୃଷି ନଷ୍ଟ ହୋଇଯାଇଥିଲା, ପରିବାର ଛିନଛତ୍ର ହୋଇଯାଇଥିଲା, ସ୍ଥାନୀୟ ଅର୍ଥନୀତି ପୁରାପୁରି ଭୁଷୁଡ଼ି ଯାଇଥିଲା। ଲଣ୍ଡନରେ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ଅଛି, ତାପରେ ଯେତେବେଳେ ପ୍ରେସର ଆସିଲା, ତାପରେ ଯେତେବେଳେ ଚାପ ପ୍ରୟୋଗ ହେଲା, ସେମାନେ ଏକ ସରକାରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। 1867 ମସିହାରେ ଦୁର୍ଭିକ୍ଷ କମିଶନର ଅଧିକାରୀମାନେ ଦୁର୍ଭିକ୍ଷର ରିପୋର୍ଟ ଲେଖିଲେ। ସେମାନେ ଏହାର କାରଣ କହିଲେ, ବିପର୍ଯ୍ୟୟର ମୁଖ୍ୟତଃ ତ୍ରୁଟିପୂର୍ଣ୍ଣ ଯୋଗାଯୋଗ, ଦୂରଦୃଷ୍ଟିର ଅଭାବ ଏବଂ ସମାନୁବର୍ତ୍ତୀ ସହାୟତାର ବିଫଳତା ଯୋଗୁଁ ହୋଇଥିଲା ବୋଲି ସେମାନେ ମୂଳ ରିପୋର୍ଟରେ କହିଲେ। କିନ୍ତୁ ପରେ କହିଲେ ଯେ ସ୍ଥାନୀୟ ଅକ୍ଷମତା, ପଛୁଆ ଅଞ୍ଚଳ ହୋଇଥିବାରୁ ଏବଂ ଦୁର୍ଭାଗ୍ୟ ଯୋଗୁଁ ଏଭଳି ଘଟିଲା। ଛି, ସେ ରିପୋର୍ଟଟିରେ କ୍ଷମା ପ୍ରାର୍ଥନାର ଗୋଟିଏ ଶବ୍ଦଟିଏ ମଧ୍ୟ ନଥିଲା। ସେମାନଙ୍କ ଦୋଷର ଏକ ଲେଶ ମାତ୍ର ଇଙ୍ଗିତ ମଧ୍ୟ ସେ ରିପୋର୍ଟରେ ନଥିଲା। ସବୁ ଲୁଚେଇଥିଲେ ସେଇ ବ୍ରିଟିଶ କମିଶନ। ଏସବୁ ପରେ ମଧ୍ୟ ବାର୍ଲୋ ଏବଂ ରେଭେନ୍ସା ଉଭୟଙ୍କୁ ପଦୋନ୍ନତି ମିଳିଲା, ପ୍ରମୋସନ ମିଳିଲା। ବିଡେନ ମଧ୍ୟ ତାଙ୍କ ଚାକିରି ଜାରି ରଖିଲେ। ସାର୍ ସେସିଲ ବିଡେନ, ଯେ କି ବେଙ୍ଗଲର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ 1862ରୁ 1867 ପର୍ଯ୍ୟନ୍ତ, ଓଡ଼ିଶାର ଦୁର୍ଭିକ୍ଷକୁ ଭୁଲ ପରିଚାଳନା କରିବା ପାଇଁ ବହୁଳ ଭାବରେ ଯେଉଁ ଯିଏ ଦାୟୀ ଥିଲେ, ତା ସତ୍ତ୍ୱେ ତାଙ୍କୁ କୌଣସି ଦଣ୍ଡ ମିଳିଲା ନାହିଁ। କୁଇନ୍ ଭିକ୍ଟୋରିଆ, ଯେଉଁ ଇଂଲଣ୍ଡର ରାଣୀ କୁଇନ୍ ଭିକ୍ଟୋରିଆ, ସେଇ ବର୍ଷ, ଯେଉଁ ବର୍ଷ ଦୁର୍ଭିକ୍ଷ ହେଇଛି, ଯେଉଁ ବର୍ଷ 50 ଲକ୍ଷରୁ ଅଧିକ ଲୋକ ଓଡ଼ିଶାରେ କେବଳ ମରିଛନ୍ତି, 1866 ମସିହାରେ ତାଙ୍କୁ ଭାରତରେ ଭଲ କାମ କରିବା ପାଇଁ ଭାରତର ସବୁଠାରୁ, ସେତେବେଳର ସବୁଠାରୁ ଉଚ୍ଚ ସମ୍ମାନ Knight Commander, Order of the Star of India ପ୍ରଦାନ କରିଥିଲେ। କିନ୍ତୁ ଦୁନିଆ ଜାଣିଥିଲା ଯେ ଶହ ଶହ ଲୋକଙ୍କର ହତ୍ୟାକାରୀ ସେ। ବ୍ରିଟିଶ ରେଭିନ୍ୟୁ କମିଶନର ଯେ କଟକରେ ଥିଲେ, ଥମାସ ଏଡୱାର୍ଡ ରେଭେନ୍ସା, ଯାହାଙ୍କ ନାଁରେ ଆଜି ଓଡ଼ିଆମାନେ ଆମେ ଗର୍ବର ସହିତ ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢୁଛେ, ରେଭେନ୍ସାଙ୍କର ମଧ୍ୟ ଏଇ ଦୁର୍ଭିକ୍ଷ ପାଇଁ ତାଙ୍କ କ୍ୟାରିୟରରେ କୌଣସି ଫରକ ପଡ଼ିନଥିଲା। ସେ ପରବର୍ତ୍ତୀ ସମୟରେ ଏକ ଦଶନ୍ଧିରୁ ଅଧିକ ସମୟ ପାଇଁ ଓଡ଼ିଶାର ଡିଭିଜନାଲ କମିଶନର ହୋଇଥିଲେ। ସେହି ପଦବୀରେ ସେ ଦୀର୍ଘକାଳ ପର୍ଯ୍ୟନ୍ତ ଥିବା ସବୁଠାରୁ ବଡ଼ ଅଧିକାରୀ ଥିଲେ। ଆଉ ଜାଣି ରଖନ୍ତୁ, 1878 ମସିହାରେ ମୟୂରଭଞ୍ଜର ସେତେବେଳେ ମହାରାଜଙ୍କ ଦ୍ୱାରା ପ୍ରସ୍ତାବିତ ହୋଇ କଟକର ଯେଉଁ କଲେଜ ଅଛି, ତାର ନାଁ ରେଭେନ୍ସା କଲେଜ ରଖାଯାଇଥିଲା, ଯାହା ମରଣୋତ୍ତର ଭାବରେ ତାଙ୍କୁ ସମ୍ମାନିତ କରାଯାଇଥିଲା ଏଇ ଓଡ଼ିଶାରେ। ହାୟରେ ଓଡ଼ିଆ, କି ଭାଗ୍ୟ! ଫସି ଯାଇଥିବା ଚାଉଳ ଜାହାଜ ଘଟଣାକୁ ସିଧାସଳଖ ନିଜ ଆୟତରେ ନେଇ ପରିଚାଳନା କରିପାରିଥାନ୍ତେ ବାର୍ଲୋ, ସେତେବେଳର ପୁରୀର କଲେକ୍ଟର। କିନ୍ତୁ ସେ ସେତେବେଳେ ବ୍ରିଟିଶ ମାନଙ୍କର ବଡ଼ ଅଧିକାରୀ ମାନଙ୍କର ଅନୁମତି ଲୋଡ଼ିଲେ। ବାର୍ଲୋକୁ ମଧ୍ୟ ନିନ୍ଦା କରାଯାଇନଥିଲା। ସରକାରୀ ଦୁର୍ଭିକ୍ଷ ରିପୋର୍ଟରେ ତାଙ୍କର ଭୂମିକାକୁ ସଠିକ୍ ଭାବରେ ଦର୍ଶାଯାଇଥିଲା ଏବଂ କୁହାଯାଇଥିଲା ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ମାଗିଥିଲେ, ରେଭେନ୍ସାଙ୍କ ଠାରୁ ଅନୁମତି ମାଗିଥିଲେ, ତେଣୁ ତାଙ୍କର କୌଣସି ଦୋଷ ନାହିଁ। ତାଙ୍କର ମଧ୍ୟ ପଦୋନ୍ନତି ହୋଇଥିଲା। ସେ 1870 ମସିହାରେ ଉଚ୍ଚ ପ୍ରଶାସନିକ ପଦବୀକୁ ପଦୋନ୍ନତି କରିଥିଲେ। ରେଭେନ୍ସାଙ୍କ ପରି ସେ ଦୁର୍ଭିକ୍ଷ ଭୁଲ ପରିଚାଳନା ପାଇଁ କେବେ ବି ତଦନ୍ତ ହେଉ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇ ତାଙ୍କ ବିରୁଦ୍ଧରେ କେବେ ମଧ୍ୟ କରାଯାଇନଥିଲା। ଲକ୍ଷ ଲକ୍ଷ ଲୋକ ଭୋକରେ ଏପଟେ ମରୁଥିବା ବେଳେ ବ୍ରିଟିଶ ବ୍ୟବସାୟୀମାନେ ଭାରତୀୟ ଶସ୍ୟକୁ ବିଦେଶକୁ ପଠାଇବାରେ ଲାଗିଥିଲେ। ଏହା କେବଳ ଦୁର୍ଭିକ୍ଷ ନଥିଲା, ଏହା ଥିଲା ଓଡ଼ିଶାର ଅର୍ଥନୈତିକ ହତ୍ୟା। ବ୍ରିଟିଶ ପାର୍ଲାମେଣ୍ଟର ରେକର୍ଡରେ କୁହାଯାଇଛି ଯେ ଓଡ଼ିଶାକୁ ତାର ଲୋକମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ଏହି ଦୁର୍ଭିକ୍ଷ ଯୋଗୁଁ ଗୋଟିଏ ପିଢ଼ି ଲାଗିବ। ଆପଣ ଭାବିପାରୁଛନ୍ତି ତ, ବ୍ରିଟିଶ ପାର୍ଲାମେଣ୍ଟର ରେକର୍ଡରେ ଏହା କୁହାଯାଇଛି। ତେଣୁ କୌଣସି ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଏ ଦୁର୍ଭିକ୍ଷ ପରେ ପରେ ଦେଖାଯାଇନଥିଲା, ବରଂ ସେମାନଙ୍କୁ ପଦୋନ୍ନତି ଦିଆଯାଇଥିଲା, ସେମାନଙ୍କୁ ପ୍ରମୋସନ ଦିଆଯାଇଥିଲା। ଏହା ଥିଲା ଦୋଗଲାପନ, ଏହା ଥିଲା ବ୍ରିଟିଶ ସାମ୍ରାଜ୍ୟର କ୍ରୂରତା। ଯେଉଁ ଜାହାଜ ହଜାର ହଜାର ଲୋକଙ୍କୁ ବଞ୍ଚେଇ ପାରିଥାନ୍ତା, ତାକୁ ପୁରୀର ବେଳାଭୂମିରେ ପୋତି ଦିଆଗଲା। ଯେଉଁ ଚାଉଳ ଓଡ଼ିଆର ଭୋକକୁ ମେଣ୍ଟେଇ ପାରିଥାନ୍ତା, ତାକୁ ସଢ଼େଇ ଦିଆଗଲା। ଯେଉଁ ଅଧିକାରୀମାନେ ବିଫଳ ହେଲେ, ସେମାନଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଗଲା। ଆଜି ଆମେ ପୁରୀ ସମୁଦ୍ର କୂଳର ବ୍ଲୁ ଫ୍ଲାଗ ବିଚ୍ରେ ନୀଳ ସମୁଦ୍ରର ଗଭୀର ଢେଉଗୁଡ଼ାକର ମଜା ଉଠାଉଛେ। ହେଲେ ଏ ଓଡ଼ିଆ ଭୁଲି ସାରିଛି, ଆମମାନେ ଭୁଲି ସାରିଛେ ଯେ ସେହି ବେଳାଭୂମିରେ ଆମ ପୂର୍ବଜ ଦିନେ କଙ୍କାଳ ପାଲଟିଥିଲେ ଆଉ ନେହୁରା ହେଉଥିଲେ ଦୁଇ ମୁଠା ଚାଉଳ ପାଇଁ। ହେଲେ ଆଜି ବି ସମୁଦ୍ର ଗର୍ଭରେ ଲୀନ ହୋଇଥିବା ସାକି ଜାହାଜ ଭୁଲିନି ସେ ନଅଙ୍କ ଦୁର୍ଭିକ୍ଷ କାଳରେ କଙ୍କାଳମାନଙ୍କର ଆତ୍ମଚିତ୍କାର ଏବଂ ଇଂରେଜମାନଙ୍କର ଏ ଓଡ଼ିଆ ଜାତି ପ୍ରତି ନିଷ୍ଠୁରତାର କାହାଣୀ। ଆଶା କରେ ଆଜିର କାହାଣୀଟି ନିଶ୍ଚିତ ଓଡ଼ିଆ ହିସାବରେ ଆପଣଙ୍କୁ ଭଲ ଲାଗିଥିବ। ପଡ଼କାଷ୍ଟଟି ଭଲ କିମ୍ବା ଖରାପ ଲାଗିଥିଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହବ ଆଉ ଏକ ଓଡ଼ିଆ ହୃଦୟସ୍ପର୍ଶୀ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।